नमस्कार दर्शक बन्धु गुड गोड़ मर्णिङ ओडा आज मार्च एघार तारिख सोमबार दुई हजार चबिस म आज आपना ओडा तथा देश विदेश पछा पछा गुरुत्वपूर्ण खबर ତେବେ ଆପଣମାନଙ୍କୁ ଅନୁରୋଧ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ତେବେ ଡେରି ନଗରୀ ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ଆଜିର ପ୍ରଥମ ଖବର ମାର୍ଚ୍ଚ ପନ୍ଦରରୁ ସାଧାରଣ ଲୋକଙ୍କ ପାଇଁ ଆରମ୍ଭ ହେବ ଅଣ୍ଡରୱାଟର ମେଟ୍ରୋ ସେବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ ଛଅ ତାରିଖରେ କୋଲକାତାରା ଭାରତର ପ୍ରଥମ ଅଣ୍ଡରୱାଟର ମେଟ୍ରୋ ରୁଟ୍ ବା ପାଣିତଳ ମାର୍ଗର ଉଦ୍ଘାଟନ କରିଛନ୍ତି ଏହି ମେଟ୍ରୋ ସେବା ସାଧାରଣ ଲୋକଙ୍କ ପାଇଁ କେବେ ଆରମ୍ଭ ହେବ ବୋଲି ଲୋକିଏ ପ୍ରଶ୍ନ କରୁଥିଲାବେଳେ ଏହାର ତାରିଖ ଘୋଷଣା ହୋଇଯାଇଛି କୋଲକାତା ମେଟ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ପାଣି ତଳେ କ୍ଷୀପ୍ର ବେଗରେ ଦୌଡ଼ିବାକୁ ପ୍ରସ୍ତୁତ ହୋଇସାରିଥିବା ମେଟ୍ରୋ ରେଳ ମାର୍ଚ୍ଚ ପନ୍ଦର ସକାଳ ସାତଟାରେ ସାଧାରଣ ଲୋକଙ୍କୁ ସେବା ଯୋଗାଇବ ଏହି ମେଟ୍ରୋ ସେବା ହାଓଡ଼ାରୁ ଏକ୍ସପ୍ଲେନେଡେଡ୍ ମଧ୍ୟରେ ଆରମ୍ଭ ହେବ ଦୁଇ ଷ୍ଟେସନ ମଧ୍ୟରେ ଦୂରତା ଚାରି ଦଶମିକ ଆଠ କିଲୋମିଟର ପର୍ଯ୍ୟନ୍ତ ରହିଛି ହାଓଡ଼ା ମେଟ୍ରୋ ଷ୍ଟେସନ୍ ଦେଶ ସବୁଠାରୁ ଗଭୀର ଷ୍ଟେସନ୍ ବୋଲି କୁହାଯାଉଛି ଏହି ସେବା ଆରମ୍ଭ ହେବା ସହିତ ଶହେ ବର୍ଷ ତଳର ସ୍ୱପ୍ନ ପୂରଣ ହେବ ବୋଲି କୁହାଯାଉଛି ପରବର୍ତ୍ତୀ ଖବର ପୁଣି ଏକ ପାସେଞ୍ଜର ଟ୍ରେନ୍ ଲାଇନ୍ଚ୍ୟୁତ ଲକିଂ ଷ୍ଟେ ସିଷ୍ଟମରେ ତ୍ରୁଟି ପାଇଁ ଅଘଟଣ ସୂଚନା ଅନୁସାରେ ବିଶାଖାପାଟଣାରୁ ଭବାନୀପାଟଣା ଆସୁଥିବା ପାସେଞ୍ଜର ଲାଇନ୍ଚ୍ୟୁତ କତୱଲାସା ନିକଟରେ ପାସେଞ୍ଜର ଟ୍ରେନ୍ରେ ଇଞ୍ଜ ଇଞ୍ଜିନ୍ ଲାଇନ୍ଚ୍ୟୁତ ହୋଇଛି ଏଥିରେ ଲୋକେ ପାଇଲଟ୍ ସାମାନ୍ୟ ଆହତ ହୋଇଥିଲାବେଳେ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ପାସେଞ୍ଜର ଟ୍ରେନ୍ର ଅନ୍ୟ ସମସ୍ତ ବଗି ସୁରକ୍ଷିତ ଥିବା ସୂଚନା ମିଳିଛି सूचना अनुसार यो पासेन्जर ट्रेन दुई नम्बर प्लाटफर्म्रु पाँच नम्बर प्लाटफर्मु समयले लकिंग सिस्टम त्रुटि जो दुर्घटना घट्ति जनापडिचि तब दुर्घटना पर रेल्लवे पक्ष अन्य ट्रेनद्वारा गंतव्य स्थल को पठाइ व्यवस्था गरिबर्ती खबर सरकार सरकारको यो नयाँ स्कलरसिप जोजन झिउ कि हजार पूर् दस हजार जाँतु पूरा खबर सूचना अनुसार एणिक उच्च शिक्षा गरेर हेर्नु असुविधा अनेक समय र अर्थ विद्यो शिक्षा अर्जन क्षेत्र क्षेत्रले बाधा सृष्टि गरिए बेला बेला अभिभावक ଅଳ୍ପ ଆୟ ହେତୁ ନିଜ ପିଲାଙ୍କର ସ୍ୱପ୍ନକୁ ପୂରଣ କରିପାରନ୍ତି ନାହିଁ ତେବେ ଏଣିକି ଆଉ ଚିନ୍ତା କରିବାରେ ଆବଶ୍ୟକ ନାହିଁ ପିଲାଙ୍କର ଉଚ୍ଚଶିକ୍ଷାର ଦାୟିତ୍ୱ ନେବେ ସରକାର କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଅନେକ ସ୍କଲାରସିପ୍ ଯୋଜନା ଏପରି ରହିଛି ଯାହା ମାଧ୍ୟମରେ ଆପଣଙ୍କ ମାଗଣାରେ ପାଠ ପଢ଼ିପାରିବେ କିନ୍ତୁ ଅନେକ ସମୟରେ ଛାତ୍ରଛାତ୍ରୀମାନଙ୍କର ଏ ବିଷୟରେ ଅଜ୍ଞାନତା ହେତୁ ସେମାନେ ସରକାରଙ୍କ ଦ୍ୱାରା ପ୍ରାପ୍ତ ଅନେକ ସୁଯୋଗରୁ ବଞ୍ଚିତ ହୁଅନ୍ତି ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ଯୋଜନା ବା ସ୍କଲାରସିପ୍ ବିଷୟରେ କହିବାକୁ ଯାଉଛୁ ଯାହା ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ବଦଳାଇ ଦେବ মাছিক বাৰ্ষিক চৰকাৰ প্ৰাপ্তৰাশিৰে সেনে নিজ উচ্চ শিক্ষাৰ স্বপ্নক পূৰণ কৰি পাৰিব পৰৱৰ্তী খবৰ আজি মহিলা আকাউণ্ট কু আচিব হাজাৰে টকা সূচনা অনুসাৰে কেন্দ্ৰ চৰকাৰ নাগৰিক অনেক যোজনা লাগু কৰি যা দ্বাৰা নাগৰিক মানে লাভ পাই পাৰিব এতিয়া বিভিন্ন লোকান ৰখি যোজনাগুৰু অনা যায়ক যোজনা চালি থাকে যে বৃদ্ধ শিশু আৰু সুৰু কেতিয়ক মহিলৰ স্বাৰ্থক দৃষ্টিৰে ৰখি আৰম্ভ কৰি যা দ্বাৰা ৰাজ্যৰ নাগৰিক মানে সিধাচলখ লাভ পাইপাৰিব যোজনা হেৰি মহতৰী বন্ধন যোজনা যাৰ প্ৰথম কিস্তি আজি আচিব যাওঁ কেও ৰাজ্যৰে এই যোজনা কাৰ্যকাৰী হৈছিল এৰ লাভ কি আচন্তু জাণিবা ছিশগড়ৰে বিজেপি চৰকাৰ ইয়াৰ ରେଜୁଲେସନ୍ସ ଚିଠିରେ ମହିଳାମାନଙ୍କ ପାଇଁ ମହତାରୀ ବନ୍ଧନ ଯୋଜନା ବିଷୟରେ କହିଥିଲେ ଯାହାପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ତାଙ୍କର ଏକ ଗ୍ୟାରେଣ୍ଟି ଅଛି ଯେ ସେ ଏହାକୁ ସମ୍ପୂର୍ଣ୍ଣ କରିବେ ବର୍ତ୍ତମାନ ଶହେ ଦିନ ପରେ ଛତିଶଗଡ଼ ସରକାର ଏହି ଯୋଜନା କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି ପରବର୍ତ୍ତୀ ଖବର ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର ଖାତାକୁ ଆସିବ ଏତିକି ଟଙ୍କା ସୂଚନା ଅନୁସାରେ ବହୁ ମାସ ଧରି ପେନ୍ସନ୍କୁ ଅପେକ୍ଷା କରିଥିବା ବହୁ ବରିଷ୍ଠ ନାଗରିକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମିଳିଛି ଗତ ପାଞ୍ଚ ମାସ ଧରି କୋଡ଼ିଏ ହଜାରରୁ ଅଧିକ ବୟସ୍କ ନାଗରିକ ପେନ୍ସନ୍ ପାଇନାହାନ୍ତି କେତେକ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ସରକାର ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେୟ ଆସିନଥିବାରୁ ଅନେକ ଲୋକଙ୍କୁ ପେନସନ୍ ମିଳିପାରିନାହିଁ ଏବେ ଏହିସବୁ ରାଜ୍ୟର ସରକାର କେନ୍ଦ୍ର ସରକାର ଅଂଶଧନ ନିଜେ ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ଏହି ଫାଇଲ ଅର୍ଥ ବିଭାଗ ପାଖରେ ପହଞ୍ଚିଛି ସେଠାରେ ଅନୁମୋଦନ ପରେ ବୟସ୍କଙ୍କୁ ପେନସନ୍ ଟଙ୍କା ମିଳିବ ଏହି କେନ୍ଦ୍ରଶାସିତ ଅଞ୍ଚଳରେ ଷାଠିଏ ବର୍ଷରୁ ଅଧିକ ବୟସ୍କମାନଙ୍କୁ ପ୍ରତି ମାସରେ অড়াইছ হাজাৰ টকা পেনচন প্ৰদান কৰি ষাঠি ৰ সতুৰি বৰ্ষ বয়স লোক চৰকাৰ সম্পূৰ্ণ পেনচন প্ৰদান কৰে পৰৱৰ্তী খবৰ কমিশ্নৰেট পুলিচ পক্ষু ৰাজধানীৰে বিভিন্ন স্থান নাইট চেকিং টাৰ্গেটে নিশাডি লুটেৰা নিশা বেপাৰী সূচনা অনুসাৰে ৰাজধানীৰে আকচন মোডৰে পুলিচ মদপি গাড়ী চলাওলে কটু ফাইন সেইজ হেৰি গাড়ী মদ্যপচালকে হেওক স্পট আকন ৰাজধানী ৰাতিৰে পুলিচ পক্ষেকিং ব্লকিং ଟାର୍ଗେଟରେ ନିଶାଡ଼ି ଲୁଟେରା ଓ ନିଶା ବେପାରୀ ସହରରେ ବଢ଼ୁଥିବା ଅପରାଧୀ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମାରାଥନ୍ ଚେକିଂ କରାଯାଇଛି ଆଗକୁ ସାଧାରଣ ନିର୍ବାଚନ ଥିଲାବେଳେ ଅସାମାଜିକ ତତ୍ତ୍ୱ ଯଥା ନିଶାଡ଼ି ଲୁଟେରା ନିଶା ବେପାରୀଙ୍କ ଭଳି ଅପରାଧୀଙ୍କ ଉପରେ ଲଗାମ ଲଗାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ଚେକିଂ ଝାରପଡ଼ା ଲକ୍ଷ୍ମୀସାଗର ଛକ କଳ୍ପନା ରବିଟକିଜ୍ କଟକ ରୋଡ୍ ନାଲକୋଛକି ଆଉସିଏଲ୍ ଛକ ଡମଣା ଛକ ରେଳ ସଦର ସାମ୍ନା କିଟ୍ ଛକ ନନ୍ଦନକାନନ ଛକରେ କଡ଼ାକଡ଼ି ଚେକିଂ କରାଯାଇଛି ପରବର୍ତ୍ତୀ ଖବର ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ବର୍ଷକୁ ମିଳିବ ପନ୍ଦର ଦିନ ସାମୟିକ ଛୁଟି ସୂଚନା ଅନୁସାରେ ରାଜ୍ୟରେ ସମସ୍ତ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କୁ ମିଳିବ ପନ୍ଦର ଦିନର ସାମୟିକ ଛୁଟି ଏହା ସହ ମହିଳା କର୍ମଚାରୀଙ୍କୁ ମିଳିବ ବେତନ ସହିତ ପ୍ରସ୍ତୁତିକାଳୀନ ଛୁଟି ଏହାଦ୍ୱାରା ଉପକୃତ ହେବେ ରାଜ୍ୟର ନଅଶହ ଚାଳିଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତେତିଶ ହଜାର ଚାରିଶହ କୋଡ଼ିଏ କର୍ମଚାରୀ ଏମାନଙ୍କ ମଧ୍ୟରେ ଅଛନ୍ତି ମଦ୍ରାସା ଓ ସଂସ୍କୃତ ଶିକ୍ଷକ ସରକାରଙ୍କ ଏହି ଘୋଷଣାରେ ଉପକୃତ ହୋଇପାରିବେ ଅଣଚାଳିଶ ସଂସ୍କୃତ ଟୋଲ୍ ଓ ଶହେ ଅଠତିରିଶ ମଦ୍ରାସାରେ କାର୍ଯ୍ୟରତ କର୍ମଚାରୀ ପରବର୍ତ୍ତୀ ଖବର ଖୁସି ଖବର ଫ୍ରି ରାସନ ସହ ମିଳିବ ଦଶ କିଲୋ ଜିନିଷ କେବେଠୁ ଓ କେମିତି ପାଇବେ ସୂଚନା ଅନୁସାରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଫ୍ରି ରାସନ ସହ ମିଳିବ ଦଶ କିଲୋ ଜିନିଷ ଜାଣନ୍ତୁ କେବେ ରାସନ କାର୍ଡ଼ ଭୋଟର ଆଇଡି ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ଏବଂ ପାସ୍ପୋର୍ଟ ପରେ ଦେଶରେ ରାସନ କାର୍ଡ଼ ହେଉଛି ଏହିପରି ଏକ ଡକ୍ୟୁମେଣ୍ଟ ଯାହା ଉପରେ ସରକାର କେବଳ ମାଗଣା ରାସନ ଯୋଗାଇବା ପାଇଁ କାମ କରନ୍ତି ନାହିଁ ବରଂ ଏହା ସରକାରୀ ଯୋଜନାର ଲାଭ ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଥାଏ ତେଣୁ ରାସନ କାର୍ଡ଼ ହେଉଛି ଏକ ଡକ୍ୟୁମେଣ୍ଟ ଯେଉଁଥିରେ ପରିବାରର ସମସ୍ତ ସଦସ୍ୟଙ୍କ ନାମ ଥାଏ ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି ଓ ଆପଣ ସରକାରଙ୍କ ମାଗଣା ରାସନ ଯୋଜନା ଅଧୀନରେ ମାଗଣା ରାସନ ପାଇଛନ୍ତି ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ରାସନ କାର୍ଡ଼ଧାରୀଙ୍କୁ ପ୍ରତି ବ୍ୟକ୍ତିଙ୍କ ପାଇଁ ପାଞ୍ଚ କିଲୋଗ୍ରାମ୍ ମାଗଣା ରାସନ ଦିଆଯାଏ କିନ୍ତୁ ବର୍ତ୍ତମାନ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ନୂତନ ମାଗଣା ସୁବିଧା ଆରମ୍ଭ କରିଛନ୍ତି ବାସ୍ତବରେ ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ସରକାର ଅନେକ ଉପାୟରେ ଲୋକଙ୍କୁ ଉପକୃତ କରୁଛନ୍ତି ତେଣୁ ବର୍ତ୍ତମାନ ସରକାର ମାଗଣା ରାସନ ସହିତ ରାସନ କାର୍ଡ଼ଧାରୀକୁ ଦଶ କିଲୋଗ୍ରାମ୍ ମାଗଣା ପରିବହନ ବ୍ୟାଗ୍ ଦେବାକୁ ଯାଉଛନ୍ତି ପରବର୍ତ୍ତୀ ଖବର ପାଞ୍ଚ ଦିନ ଯାଏଁ ବଢ଼ିବ ତାତି ପାଣିପାଗ ବିଭାଗର ସତର୍କ ସୂଚନା ଜିନ୍ସ ଲେଗିନ୍ସ ପିନ୍ଧନ୍ତୁନି ସୂଚନା ଅନୁସାରେ ସକାଳ ଆରମ୍ଭ ନେଣୁ ଗରମ ଅନୁଭବ ହେଉଛି ଦିନକୁ ଦିନ ତାତି ମଧ୍ୟ ବଢ଼ିବାରେ ଲାଗିଛି ଆପଣଙ୍କ ଜିଲ୍ଲାରେ ପାଣିପାଗ ସମ୍ବନ୍ଧିତ ଖବର ଜାଣିବାକୁ ଆପଣ ଇଚ୍ଛୁକ କି ଯଦି ହଁ ତେବେ ତଳକୁ ଆମକୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ ଆଗାମୀ ପାଞ୍ଚ ଦିନ ଯାଏଁ ବଢ଼ିବ ତାତି ସତର୍କ କଲା ପାଣିପାଗ ବିଭାଗ ସ୍ୱାଭାବିକ ଠାରୁ ଚାରିରୁ ଛଅ ଡିଗ୍ରୀ ଯାଏଁ ଚଢ଼ିବ ପାରା ଆସନ୍ତା ତେର ଯାଏଁ ତାତି ସାଙ୍ଗକୁ ଲାଗି ରହିବ ଗରମ କାଲିଠୁ ପ୍ରବଳ ଖରା ହେବ ବାୟୁମଣ୍ଡଳ ଶୁଷ୍କତା କାରଣରୁ ଦିନର ତାପମାତ୍ରା ବୃଦ୍ଧି ପାଇବ ବାର ତାରିଖ ପରଠୁ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ବଢ଼ିବ ଗରମ ବଢ଼ିବ ଆଗାମୀ ତିନିରୁ ଚାରି ଦିନ ଯାଏଁ ବଢ଼ିବ ତାତି ରାଜ୍ୟର ଅନେକ ସ୍ଥାନରେ ଚାରିରୁ ଛଅ ଡିଗ୍ରୀ ଯାଏଁ ଦିନ ତାପମାତ୍ରାରେ ବୃଦ୍ଧି ସମ୍ଭାବନା ଆସନ୍ତା ପାଞ୍ଚ ଦିନ ଯାଏଁ ପ୍ରବଳ ଖରା ଗରମ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ